ଆସନ୍ତୁ ଜାଣିବା ମନୁଷ୍ୟ ଜୀବନରେ ପାଳନ କରିବା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ପାଳନ କରିବା କଣ? ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା କଣ କରିପାରିବା? ଅସମ୍ଭବ କାମକୁ ବି ସମ୍ଭବ କରିପାରିବା। ଆସନ୍ତୁ ସେ ବିଷୟ ବ୍ରହ୍ମଚର୍ଯ୍ୟ ବିଷୟ କଣ ଆମ ଋଷିମାନେ କହିଲେ, ପୂର୍ବ କାଳ ଋଷିମାନେ କଣ ବ୍ରହ୍ମଚର୍ଯ୍ୟ ବିଷୟ କହିଲେ, ଆସନ୍ତୁ ସେ ବିଷୟ ଜାଣିବା। ବ୍ରହ୍ମଚର୍ଯ୍ୟ ଆଜି ପ୍ରାୟ 2000 ବର୍ଷ ପୂର୍ବେ ଆର୍ଯ୍ୟବତ ଭାରତ ବର୍ଷରେ ଆର୍ଯ୍ୟ ଋଷି ମୁନିମାନଙ୍କ ଦ୍ୱାରା ଏକ ନୀତିବାଣୀ ଆଶ୍ରମ ମଧ୍ୟରେ ଶିକ୍ଷା ଦିଆଯାଉଥିଲା। ଭାରତୀୟ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି 12 ବର୍ଷ ବୟସରୁ 24 ବର୍ଷ ପର୍ଯ୍ୟନ୍ତ ଆଶ୍ରମରେ ରହି ନୀତି ନିୟମ ପାଳନ କରି ବ୍ରହ୍ମଚର୍ଯ୍ୟର ପାଳନ କରୁଥିଲେ ବା ଆତ୍ମସଂଯମ ଚରିତ୍ର ଗଠନ କରୁଥିଲେ। ପିତାମାତା ଗୁରୁଜନଙ୍କୁ ଭକ୍ତି କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଚରିତ୍ରବାନ ହେବା ଏବଂ ଶୃଙ୍ଖଳିତ ସରଳ ବା ଶାନ୍ତିମୟ ଜୀବନ ଯାପନ କରିବା, ଏସବୁ ବିଷୟ ଶିକ୍ଷା ଲାଭ କରୁଥିଲେ ଏବଂ ଏସବୁ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ମେଧାବୀ, ଶକ୍ତିଶାଳୀ ହୋଇପାରୁଥିଲେ ଏବଂ ଦେଶର ମଧ୍ୟ ଭବିଷ୍ୟତ ରୂପେ ଆଦର୍ଶ ହେଉଥିଲେ। ଦୁର୍ଭାଗ୍ୟ କଥା, ଆଜି ସେ ଯୁବକମାନେ ପାଶ୍ଚାତ୍ୟ ସଭ୍ୟତାକୁ ନେଇ ପୂର୍ବ କାଳ ସଭ୍ୟତାକୁ ଆଜି ପରିତ୍ୟାଗ କରିଛନ୍ତି। ବ୍ରହ୍ମଚର୍ଯ୍ୟ ବଳରେ ବଳୀୟାନ ହୋଇ ଏହି ବ୍ରହ୍ମଚର୍ଯ୍ୟ ପାଳନ କରି ଏହି ବ୍ରହ୍ମଚର୍ଯ୍ୟ ବଳୀୟାନ ହୋଇ ମହାଭାରତରେ ଅର୍ଜୁନ ଭୀଷ୍ମ ପିତାମହ ଆଜି ମହାନ ବୀର ହୋଇପାରିଥିଲେ। ବୀର ହନୁମାନ ମଧ୍ୟ ତ୍ରିପୁରା ବିଜୟ ହୋଇପାରିଥିଲେ। ଅସାଧ୍ୟ କାର୍ଯ୍ୟ ସାଧନ କରିପାରିଥିଲେ। ସତ୍ୟ କାମ ଜୀବନ ଉପମନ୍ୟୁ ଶ୍ଵେତକେତୁ ପ୍ରଭୃତି ବ୍ରହ୍ମଚର୍ଯ୍ୟ ବଳରେ ମେଧାବୀ ଓ ଆତ୍ମଜ୍ଞାନୀ ହୋଇପାରିଥିଲେ। ଆହୁରି ମଧ୍ୟ ଦେବମାନଙ୍କର ରାଜା ଇନ୍ଦ୍ରଦେବ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ପ୍ରଜାପତି ବ୍ରହ୍ମଙ୍କ ନିକଟରେ ବ୍ରାହ୍ମଣଙ୍କୁ ଜିଣିବାର ଅଧିକାର କରିପାରିଥିଲେ। ତେଣୁ ବ୍ରହ୍ମଚର୍ଯ୍ୟ ଶକ୍ତି ବଳରେ ମହାନ ଶକ୍ତିଶାଳୀ ହୋଇ ମହାଜ୍ଞାନୀ, ଗୁଣୀ, ତପସ୍ୱୀ, ବୀର ଯୋଦ୍ଧା ହୋଇପାରିଲେ। ତାର କଳନା ନାହିଁ। ବ୍ରହ୍ମଚର୍ଯ୍ୟ କିପରି ସୃଷ୍ଟି ହୋଇଛି? ବ୍ରହ୍ମଚର୍ଯ୍ୟ କିପରି ସୃଷ୍ଟି ହୋଇଛି? ଆମ ଶରୀରରେ 5 ପ୍ରାଣ ଅଛି। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛୁ ତାହା ପାକସ୍ଥଳୀକୁ ଯାଇ ଜଠରାଗ୍ନି ସମାନ ବାୟୁ ଦ୍ୱାରା ହଜମ ହୋଇ ତାର ସ୍ଥୂଳ ଅଂଶ ଗୁଡ଼ିକ ମଳରୂପେ ବାହାରକୁ ଯାଏ ଏବଂ ସୂକ୍ଷ୍ମ ଅଂଶ ରସରେ ପରିଣତ ହୁଏ। ଏହି ରସ ସମୟାନ୍ତରେ ରକ୍ତରେ ପରିଣତ ହୁଏ। ପୁଣି ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ହାଡ଼, ହାଡ଼ରୁ ମଜ୍ଜା ଏବଂ ମଜ୍ଜାରୁ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ଏହି ଶୁକ୍ଳ ସୌମ୍ୟ ଶ୍ଵେତବର୍ଣ୍ଣ ସିଦ୍ଧ ବଡ଼ ପୁଷ୍ଟିକାର, ଏହାର ଜୀବନ ଆଶ୍ରୟସ୍ଥଳ, ଏହାର ବିନ୍ଦୁ ମଧ୍ୟ କୁହାଯାଏ। ଜଣେ ଜ୍ଞାନୀ କହିଲେ, ଯଦି ମନୁଷ୍ୟ ଦିନକୁ 1 କିଲୋ ହିସାବରେ ଖାଦ୍ୟ ଖାଇବ, ତାହେଲେ ମାସକୁ 30 କିଲୋ ଖାଦ୍ୟ ଖାଇବ। ସେହି ଲୋକ ହଜମ ପ୍ରକ୍ରିୟାରେ ଠିକ୍ ଥାଏ, ତେବେ 30 କିଲୋ ଖାଦ୍ୟର 20 କୋଟି ଗ୍ରାମ ବୀର୍ଯ୍ୟ ମିଳିବ। ଆଉ ଜଣେ ଜ୍ଞାନୀ କହିଲେ, 40 ବୁନ୍ଦା ରକ୍ତରୁ 1 ବୁନ୍ଦା ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ଏହି 1 ବୁନ୍ଦା ବୀର୍ଯ୍ୟ ହେବାରୁ 1 ମାସ ସମୟ ଲାଗେ। ତେଣୁ ମାନବ ଯଦି ଥରେ ମାତ୍ର ହସ୍ତମୈଥୁନ କରେ, ତାହାର ମାସକ ଖାଦ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଏହି ସୂତ୍ରର ଅବିଚଳ ବା ଅଖଣ୍ଡ ଭାବେ ଧାରଣ କରିବା ବୀର୍ଯ୍ୟକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ତେଣୁ କ୍ଷେତ୍ରବାସୀ କହିଛନ୍ତି, ବ୍ରହ୍ମଚର୍ଯ୍ୟ ଜ୍ଞାନ କରି ବିସର୍ଜନ ପ୍ରତିଦିନ କଲେ ରାତି ରୀତି, ନାରୀ ଶୁଭ କାଳ ନ ବିଚାରି ନମାସେ ଦିବସ ରାତି।